ଚର୍ଚ୍ଚାରେ ବୈଷ୍ଣବପୁରୀ ପୁରୀରେ ଅନେକ କିଛି ସରକାରଙ୍କର କଥା କହି ବିବାଦକୁ ଆସିଥିବା ବୈଷ୍ଣବପୁରୀଙ୍କୁ ଷଡ଼ଯନ୍ତ୍ର କରି ପାଗଳ ବନେଇବାକୁ ଯୋଜନା କରୁଛନ୍ତି ସରକାର। ଏଭଳି କଥା ଏବେ କିଛି ଦିନ ହେବ ବେଶ ଭାଇରାଲ ହେବା ଲାଗିଛି। ବୈଷ୍ଣବପୁରୀଙ୍କର ହାତ ଲେଖା ଚିଠି ଏବଂ ବୈଷ୍ଣବପୁରୀଙ୍କୁ ଝାରପୁରା ଜେଲରେ ଭର୍ତ୍ତି କଲା ପରେ ଏବେ କଟକ ମେଡିକାଲରେ ପାଗଳ ବନେଇବା ପାଇଁ ଷଡ଼ଯନ୍ତ୍ର କରୁଥିବା ପ୍ରଶାସନକୁ ନେଇ ଏବେ ଅଭିଯୋଗ ଏବେ ପ୍ରତ୍ୟେକ ଓଡ଼ିଶା ଅନେକ ଜାଗାରୁ ମଧ୍ୟ ଆସିବା ଲାଗିଛି। ଏନେକି ମଧ୍ୟ ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ଆଜି ବ୍ରହ୍ମଗିରି ତହସିଲ ସମ୍ମୁଖରେ ପ୍ରୋଟେଷ୍ଟ କରାଯାଇଛି, କାରଣ ଏଥିପାଇଁ ଯିଏ ଅଛନ୍ତି ବୈଷ୍ଣବପୁରୀ ତାଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରିବା ପାଇଁ ମଧ୍ୟ ଦାବି ଜୋର ଧରିଲାଣି। ଏବଂ ସୋସିଆଲ ମିଡିଆରେ ଗୋଟିଏ ଚର୍ଚ୍ଚା, ବୈଷ୍ଣବପୁରୀକୁ ମଧ୍ୟ ସୁରକ୍ଷା ଦିଆଯାଉ ଏବଂ ବୈଷ୍ଣବପୁରୀକୁ ମଧ୍ୟ କିଭଳି ଭାବରେ ଜେଲରୁ ମୁକ୍ତ କରିବା ପାଇଁ ସମସ୍ତେ ମଧ୍ୟ ସୋସିଆଲ ମିଡିଆରେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ଆଲୋଚନା କରିବା ଜାଣିବାକୁ ଚାହିଁବି ଭାଇନା, ଆପଣମାନେ ଯେତେବେଳେ ବୈଷ୍ଣବପୁରୀଙ୍କ ନେଇକି ମଧ୍ୟ ଦେଖିଦେବେ ମହାମାରୀ କରୋନା ସମୟରେ ଅଲାହାନ୍ତ ମନ୍ଦିର ଲକଡାଉନ ହୋଇଥିଲା, ବୈଷ୍ଣବପୁରୀ ଆସିଲେ ସେ ମଧ୍ୟ ପାଚେରୀ ଡେଇଁକି ମଧ୍ୟ ପ୍ରତିବାଦ କଲେ କି ମନ୍ଦିର ଖୋଲ। ଯେତେବେଳେ ରଥଯାତ୍ରା ସମୟରେ ମଧ୍ୟ ଯେତେବେଳେ ସରକାର ସୋଜନା କରିଥିଲେ ରଥଯାତ୍ରା କରେଇ ଦେବେ ନାହିଁ, ବୈଷ୍ଣବପୁରୀଙ୍କର ମଧ୍ୟ କେଉଁଠି ନା କେଉଁଠି ପ୍ରତିକ୍ରିୟା ବେଶ ସୋସିଆଲ ମିଡିଆରେ ଭାଇରାଲ। ବୋଧ ହୁଏ ଏଇ ଦୁଇଟି ଘଟଣା ଅର୍ଥାତ୍ ରୋହିଣୀ କୁଣ୍ଡ ଭିତରେ ପଶି ଯେଉଁ ଭାବରେ ବୈଷ୍ଣବପୁରୀଙ୍କର ଯୋଉ ସାଧାରଣ ଭକ୍ତମାନଙ୍କୁ ଯୋଉ ଦର୍ଶନ କରିବା ବା ପାଣି ସିଞ୍ଚନ କରିବା କେଉଁଠି ନା କେଉଁଠି ମହଙ୍ଗା ପଡ଼ିଗଲା କି? ହଁ, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ସରକାର ଯେଉଁ ନୀତି ଏବଂ ନିୟମ ନିର୍ଦ୍ଧାରଣ କରିଛନ୍ତି ତାହା କଦାପି ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏବଂ ଏଇ ଯେଉଁ ନୀତି ଏବଂ ନିୟମ ସରକାରଙ୍କର ଅଛି ତାହା କେବଳ ସରକାରୀ ଲୋକଙ୍କ ପାଇଁ ଏବଂ ଦଳଗତ ଭିତ୍ତିରେ ଏହାକୁ ବ୍ୟବହାର କରାଯାଉଛି। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଦ୍ୱିତୀୟ ଭାବରେ ମୁଁ କହିବା ପାଇଁ ଚାହିଁବି, ଆମର ପୌରାଣିକ ସମୟଠାରୁ ଆରମ୍ଭ କରି ଅଦ୍ୟାବଧି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ଧାମରେ ଆଜ୍ଞା ସାଧୁ ସନ୍ଥ ଏବଂ ଭକ୍ତମାନଙ୍କର ଗୋଟିଏ ସ୍ୱତନ୍ତ୍ର ସମ୍ମାନ ଏବଂ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହି ମର୍ଯ୍ୟାଦାର ଆଜି କ୍ଷୁର୍ଣ୍ଣ ଘଟିଛି, ଏବଂ ହଜାର ହଜାର ବର୍ଷର ଯେଉଁ ପରମ୍ପରା ଆମେ ପୁରାଣରୁ ପଢ଼ିଛେ ଆଜ୍ଞା, ବନ୍ଧୁ ମହାନ୍ତିକୁ ଖାଦ୍ୟ ଦେବା ପାଇଁ ସ୍ୱୟଂ ରତ୍ନ ଆଜ୍ଞା ରତ୍ନସିଂହାସନରୁ ଓହ୍ଲାଇଛନ୍ତି। ଭକ୍ତଙ୍କର ଗୋଟିଏ ଭାବାବେଶ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବାର, ଜଗନ୍ନାଥଙ୍କର ପାଦୁକ ପାଇବାର, ଜଗନ୍ନାଥଙ୍କ ମହାପ୍ରସାଦ ପାଇବାର। କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ ସାଧୁମାରଣ ନୀତି, ଏହି ସାଧୁମାରଣ ନୀତି କେଉଁଠି ନା କେଉଁଠି ଐତିହ୍ୟ ସଂସ୍କାର ସଂସ୍କୃତି ଓ ପରମ୍ପରାକୁ କ୍ଷୁର୍ଣ୍ଣ କରୁଛି। ଏବଂ ଆଜି ସରକାର ତାଙ୍କର 14 ତାରିଖରେ ପ୍ରଦୀପ ନନ୍ଦ ମହୋଦୟ ଯେଉଁ ରିଭ୍ୟୁ ପିଟିସନ ଏଫ୍ଆଇଆର୍ କପି ଦେଇଛନ୍ତି ସିଂହଦ୍ୱାର ଥାନାରେ, ଏବଂ ତା ଦେହରେ ସେ ଉଲ୍ଲେଖ କରିଛନ୍ତି ରୋହିଣୀ କୁଣ୍ଡର ଉପର ଭାଗରେ ଯେଉଁ ପଟା ଥିଲା, କାଠର ପଟା ଥିଲା, ତାହାକୁ ନାଗା ସାଧୁ ଜଣକ କାଢି ଦେଇଛନ୍ତି। ଆଜ୍ଞା, ଏଇଟା କ'ଣ ଗୋଟେ ଅନ୍ୟାୟ ହେଇଗଲା? ଆଜ୍ଞା, ପୂର୍ବରୁ ମଧ୍ୟ ଆମେ ଏଇଭଳି ଚିତ୍ର ଦେଖିଛେ ଅନେକ ଜାଗାରେ ମଧ୍ୟ, କେତେକ ପୋଲିସ ଅଧିକାରୀ, କେତେକ ପ୍ରଶାସନିକ ଅଧିକାରୀ ଯାହାକି ସୋସିଆଲ ମିଡିଆରେ ମଧ୍ୟ ସେ ମନ୍ଦିର ଭିତର ଚିତ୍ର ଭାଇରାଲ କରୁଥିଲେ। ଏହା କ'ଣ ଅପରାଧ ନଥିଲା? ତାଙ୍କ ପାଇଁ ସାମାନ୍ୟ କିଛି ଦଫା ଲଗାଯାଉଥିଲା, ସାମାନ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉଥିଲା, କିନ୍ତୁ ଏଭଳି ଗୋଟେ ସାଧୁ ସନ୍ଥ ଏଭଳି ଏତେ ବଡ଼ ଭୁଲ କରିଦେଲେ ତାଙ୍କୁ ଜେଲ ଯିବାକୁ ପଡ଼ିଲା, ତାଙ୍କୁ ପାଗଳ ବନେଇ ଦିଆଯାଉଛି। ଆଜ୍ଞା, ଖୋଲାଖୋଲି ଭାବରେ ଅସାମାଜିକ ଲୋକଙ୍କର ବ୍ୟଭିଚାର ଏବଂ ଗୁଣ୍ଡାରାଜ ପୁରୀରେ ବଢ଼ି ଚାଲିଛି। ତାଙ୍କୁ ମଧ୍ୟ ପୋଲିସର ଯେଉଁ ଅପାରଗତା ଏଠି ମଧ୍ୟ ପରିପ୍ରକାଶ ପାଉଛି। କିନ୍ତୁ ଜଣେ ସାଧୁ କ'ଣ ଭୁଲ କରିଦେଲେ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା, ଏବଂ ପୂର୍ବରୁ ମଧ୍ୟ ଭାଇରାଲ ହୋଇଛି ଯେ ମୋତେ ପାଗଳ କରାଯିବାର ଯୋଜନା କରାଯାଉଛି ବିଧିବଦ୍ଧ ଭାବରେ, ଯେଉଁ ସୋସିଆଲ ମିଡିଆରେ ଆମେ ଦେଖିଥିଲୁ ତାହା ମଧ୍ୟ ଆଜି ସଫଳ ହୋଇଛି। ସରକାରଙ୍କ ବିରୁଦ୍ଧରେ ଯିଏ ମୁହଁ ଖୋଲିବ ସିଏ କହି ଜେଲ ଯିବ, ତାକୁ ପାଗଳ ବନେଇ ଦିଆଯିବ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଅନ୍ୟାୟ ବିରୁଦ୍ଧରେ ସାରା ଭାରତବର୍ଷ ନୁହେଁ, କେବଳ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରେ ସରକାର ତାର ସ୍ୱରକୁ ଚାପି ଦେବା ପାଇଁ ପ୍ରଚେଷ୍ଟା କରନ୍ତି। ହେଉଛି ମାନବାଧିକାର ସୁରକ୍ଷା ସଂଘର ପ୍ରତିକ୍ରିୟା, ଯିଏ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବ ତାକୁ ଏଭଳି ଭାବରେ ରାଜ୍ୟ ସରକାର ମୁହଁ ବନ୍ଦ କରିବା ପାଇଁ ଜେଲ ପଠାଇବେ, ଏବଂ ପରବର୍ତ୍ତୀ ସମୟରେ ତାକୁ ପାଗଳ ବନେଇବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚିବେ। ଏ କିଭଳି ଭାବରେ ମାନସିକତା, ତାକୁ ନେଇ ବଡ଼ ପ୍ରଶ୍ନ। ଯେତେବେଳେ ଜଣେ ସାଧୁ ବା ଯେତେବେଳେ ଜଣେ ସନ୍ନ୍ୟାସୀ ଯେତେବେଳେ ମନ୍ଦିର ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଏତେ ପ୍ରକାର ବାଦ କାର୍ଯ୍ୟ କରନ୍ତି ବା ସରକାରଙ୍କୁ ଅନେକ କିଛି ପ୍ରଶ୍ନ କରିଥାନ୍ତି, ଯାହାଫଳରେ କି ଅତିଷ୍ଠ ହେବେ ପ୍ରଶାସନ, ଅତିଷ୍ଠ ହେବେ ରାଜ୍ୟ ସରକାର। ଜଣେ ସାଧୁଙ୍କୁ ଏଭଳି ଭାବରେ ନିର୍ଯାତନା କେଉଁଠି ନା କେଉଁଠି ସାଧୁମାନଙ୍କୁ ଅନ୍ତ କରିବା ପାଇଁ ଏ ସରକାରଙ୍କ ଯୋଜନାବଦ୍ଧ ପ୍ଲାନ ବୋଲି ମଧ୍ୟ କୁହାଯାଇ ପାରିବ। ମ୍ୟାଡାମ, ଆପଣମାନେ ଆଜି ଆପଣ ଆସିଛନ୍ତି ତହସିଲଦାରଙ୍କୁ ଦାବିପତ୍ର ଦେବେ, ଦାବିପତ୍ର ଆପଣ କ'ଣ ଜଣାଇବେ ଏବଂ କାହିଁକି ନା ବୈଷ୍ଣବପୁରୀ ବର୍ତ୍ତମାନ ମେଡିକାଲରେ ଆଡମିଟ୍ ହେଇଛନ୍ତି, କ'ଣ ସମ୍ପୂର୍ଣ୍ଣ ଘଟଣା? ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ ଯେ ବୈଷ୍ଣବପୁରୀକୁ ଆରେଷ୍ଟ କରିବା ଗୋଟେ ନିନ୍ଦନୀୟ ଘଟଣା, ଏବଂ ତାକୁ ତୁରନ୍ତ
ସେଥିରୁ ଜେଲରୁ ମୁକ୍ତ କରାଯାଉ। पागल बनवाई सरकार मिछ कथा आज्ञा जी सरकार विरुद्ध गला सी ही जेल जीव गत जगन्नाथ मंदिर सामना को आसिक ठाकुर को निवेदन कर मो पु जदि किसी भूल करजे क्षमा प्रार्थना कर जेल मुक्त कर କାହିଁକି ଭାଇନା ଜେଲରୁ ମୁକ୍ତ କାହିଁକି କରାଯାଉନି କାରଣ କାହିଁକି ନା ଯେତେବେଳେ ଜଣେ ବାପା ଆସିକି ନିଜ ପୁଅ ପାଇଁ ଯଦି କିଛି ଭୁଲ କରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି କ୍ଷମା ପ୍ରାର୍ଥନା ମାଗୁଛନ୍ତି ତାଙ୍କୁ କାହିଁକି କ୍ଷମା କରାଯାଉ ନାହିଁ କାହିଁକି ଜେଲରୁ ମୁକ୍ତ କରାଯାଉ। ଏଠି ଆଜ୍ଞା ସିଧାସଳଖ ଭାବରେ ସରକାରଙ୍କର ଅପାରଗତା ପରିପ୍ରକାଶ ପାଉଛି। ଆପଣ ଦେଖନ୍ତୁ ଯୁଗେ ଯୁଗେ ଯେଉଁଠି ଆଜ୍ଞା ସାଧୁମାନଙ୍କୁ ଅନ୍ୟାୟ ହୋଇଛି, ଯେଉଁଠି ସାଧୁମାନଙ୍କର ତ୍ରେତୟା ଯୁଗରେ ଆଜ୍ଞା ସାଧୁଙ୍କ ପ୍ରତି ଅନ୍ୟାୟ ହେଲା, ଭଗବାନ ରାମ ଆସିଲେ, ଏ ଅନ୍ୟାୟ କଦାପି ବରଦାସ୍ତ କରାଯିବାର କଥା ନୁହେଁ। ଆଜି ଆମେ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଜଣାଇବାକୁ ଯାଉଛୁ ଏବଂ କହୁଛୁ ମଧ୍ୟ ଯେ ବୈଷ୍ଣବପୁରୀ ହେଉଛନ୍ତି ନିର୍ଦ୍ଦୋଷ ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ଏବଂ ଦ୍ୱିତୀୟରେ ସରକାରଙ୍କର ଯେଉଁ ସନ୍ଥ ମାରଣ ନୀତି, ସାଧୁ ମାରଣ ନୀତି, ଅନ୍ୟାୟ ବିରୁଦ୍ଧରେ ଯିଏ ପ୍ରତିବାଦ କଲା ତାକୁ ଯେଉଁ ମାରଣ ନୀତି ସରକାର ପୋଷଣ କରୁଛନ୍ତି, ଏଇ ଯେଉଁ ବୈମାତୃକ ମନୋଭାବ, ସରକାର ତାହାକୁ ଶୀଘ୍ର ଉଇଡ୍ର କରନ୍ତୁ ଏବଂ ବୈଷ୍ଣବପୁରୀଙ୍କୁ ଯଥାଶୀଘ୍ର ଅବିଳମ୍ବେ ନିର୍ଦ୍ଦୋଷରେ ଖଲାସ କରାଯାଉ। ନିଶ୍ଚିତ ଭାବରେ କିଛି ବିନା ସର୍ତ୍ତରେ ବୈଷ୍ଣବପୁରୀଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରିବା ପାଇଁ ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ମଧ୍ୟ ଜୋରଦାର ଦାବି କରାଯାଉଛି, ଯଦି ଦାବି ପୂରଣ ନ କରାଯାଏ। ମ୍ୟାଡାମ୍, ଗୋଟେ କଥା ଆମେ କହିପାରିବା, ଯେବେ ଭାବରେ ବୈଷ୍ଣବପୁରୀ ସରକାରଙ୍କୁ ଅନେକ କିଛି ପ୍ରଶ୍ନ କରିଥିଲେ ଯାହାଫଳରେ ସରକାର ଏବେ ତାଙ୍କ ଉପରେ ରାଗ ସୁଝିଲା ପରି ଗୋଟେ ପ୍ରକାର ମନେ ହେଉଛି, ଏନେକି ପ୍ରତିକ୍ରିୟା କ'ଣ ଆପଣଙ୍କର? ସରକାର ବର୍ତ୍ତମାନ ସତ ଉପରେ ନାହାନ୍ତି, ଯେଉଁଠି ଯେଉଁମାନେ ସତ କହୁଛନ୍ତି ତାଙ୍କର କଣ୍ଠକୁ ରୋଧ କରାଯାଉଛି, ତେଣୁ ସରକାର ଚାହୁଁଛନ୍ତି ଏଥର ବର୍ତ୍ତମାନ ସବୁ ମିଛର ସବୁ ଆଶ୍ରୟ ନେଇ ଚାଲିଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ସେଇଥିରେ ଚାଲିଛନ୍ତି। ଗୋଟେ ଯିଏ ସାଧୁ ସନ୍ଥ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ସତ କଥା କହୁଛନ୍ତି ସେମାନେ ତାଙ୍କୁ ଆଗ ମାରି ଦିଆଯାଉଛି ବା ତାଙ୍କ ଉପରେ ଆକ୍ରମଣ କରାହେଉଛି, କିନ୍ତୁ ଯେଉଁମାନେ ମିଛରେ ଯାଉଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ତାଙ୍କ ଦଳୀୟ ଅନୁସାରେ ବି ରହିଛନ୍ତି, ସେମାନଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି। ଗୋଟିଏ ଜିନିଷ ମୁଁ ଏଠି କହିବି ଯେ ସିଏ ହେଉଛନ୍ତି ଜଣେ ନାଗ ସାଧୁ, ସାଧୁ ସନ୍ଥଙ୍କ ଉପରେ ଏହି ପ୍ରକାର ବ୍ୟବଚାର ହେବା ପ୍ରଶାସନର କେତେ ଦୂର ଗ୍ରହଣୀୟ, ତେଣୁ ଏହାକୁ ପ୍ରତ୍ୟେକ ମାନେ ଆମର ଓଡ଼ିଶାରେ ପ୍ରତ୍ୟେକ ସମାଜରେ ମାନେ ସମସ୍ତେ ନାରୀଠାରୁ ପୁରୁଷ ଠାରୁ ପିଲାମାନେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏହାକୁ ଯିଏ ଶୁଣୁଛି ସିଏ ଏହାକୁ ନିନ୍ଦାର ପ୍ରସ୍ତାବ ଦେଉଛି। ନିନ୍ଦନୀୟ କଥା କେଉଁଠି ଜଣେ ସାଧୁ ସନ୍ଥକୁ ଏଭଳି ଭାବରେ କରିବା ସରକାରଙ୍କର ଅପାରଗ ବୋଲି କୁହାଯାଇପାରିବ, କାରଣ କାହିଁକି ନା ଯେତେବେଳେ ବାବା ବୈଷ୍ଣବପୁରୀ ଯେତେବେଳେ ରଥଯାତ୍ରା ସମୟରେ ବୋଧେ ରଥଯାତ୍ରା ନ କରାଇ ଦେବା ପାଇଁ ସରକାର ଷଡ଼ଯନ୍ତ୍ର କରୁଥିଲେ, ବୈଷ୍ଣବପୁରୀ କିଛି ପଦ କଥା ବେଶ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ, ଯାହାଫଳରେ ବୋଧ ହୁଏ ସରକାରଙ୍କର ଏହା ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ଭିତରେ ରୋହିଣୀ କୁଣ୍ଡ ପାଖରେ ପହଞ୍ଚିଲେ ବାବା ବୈଷ୍ଣବପୁରୀ, ସେଠାଇ ମଧ୍ୟ କିଛି ଚିତ୍ର ସରକାରଙ୍କୁ କାଠ ଗଡ଼ାକୁ ଟାଣିଥିଲା। ଏଭଳି ଚିତ୍ର କେଉଁଠି ନା କେଉଁଠି ସରକାରଙ୍କର ପାରିବା ପଣିଆ ବା ସାଧୁ ସନ୍ଥମାନଙ୍କୁ ବିନାଶ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ବୋଲି ମାନବାଧିକାର ସୁରକ୍ଷା ସଂଘ ପକ୍ଷ ମଧ୍ୟ ଦାବି ରଖୁଛନ୍ତି। ମା, ଜାଣିବାକୁ ଚାହିଁବା ବାବା ବୈଷ୍ଣବପୁରୀ ଏମିତି କଣ ଭୁଲ କଲେ ତାଙ୍କୁ ପାଗଳ ବନେଇ ଦେଉଛନ୍ତି ସରକାର, ତାଙ୍କୁ ଜେଲ ଭର୍ତ୍ତି କରିଦେଉଛନ୍ତି? ନାଗା ବାବା କଣ ଚୋରି କରିଥିଲେ ତମ ହାତକୁ ଦବନି ଏମିତି କରିବ? ନାଗା ବାବା କଣ ଚୋରି କରିଥିଲେ? କୌଣସି ବାବଦରେ ଚୋରି କରିନା ମୋତେ ଛନ୍ଦି ଜୟ ଶ୍ରୀରାମ। ବେଶୀ ବୁଦ୍ଧି କିଏ ଦିଏ ସରସ୍ୱତୀ? ବେଶୀ ବିଦ୍ୟା କିଏ ଦିଏ ଗଣେଶ? ବେଶୀ ବଳୁଆ କିଏ କାର୍ତ୍ତିକ? ବେଶୀ ଯୋଦ୍ଧା କିଏ ଭୁଲ କାର୍ତ୍ତିକ? ବେଶୀ ବଳୁଆ କିଏ? ଜୟ ଶ୍ରୀରାମ ହନୁମାନ। ତୁମେ ଭାବରେ ଏ ହେଉଛି ଅଭିନବ ପ୍ରତିବାଦ, କାରଣ କାହିଁକି ନା ଯେବେ ବାବା ବୈଷ୍ଣବପୁରୀଙ୍କୁ ଗିରଫ କରାଯାଇଛି, ଯେଭଳି ଭାବରେ 70 ବର୍ଷର ବୁଢ଼ୀ ସେ ବାବାଙ୍କୁ ନାଗା ବାବାଙ୍କୁ ଛାଡ଼ନ୍ତୁ, ଯଦି ତମେ କିଏ ନଯିବ ମୁଁ ନିଜେ ନିଜ ପଳେଇବି ସେ ଯୋଉଠି ଅଛନ୍ତି। ମୁଁ କହି ମତେ ରଖ, କୋଉ ଜେଲରେ ରଖିବ ଚାଲ, ମୁଁ ଚୋରି କରିଛି ଚାଲ, କୋଉ ଥାନା କୋଉ କଚେରି କୋଉ ଫାଣ୍ଡି କୋଉ ଲୋକ କିଏ ସେ ଯିବ? ମୁଁ ଯିବି ନାଗା ବାବା ପାଇଁ, ମୁଁ ଯାଇକି ସେଠି ଜେଲ ଖଟିବି, ମୁଁ ଯାଇକି ଚୋରି କରିଛି ଯେ ବାଡ଼ ମତେ ମାର। ବୈଷ୍ଣବପୁରୀ ଯେତେବେଳେ ଜେଲରୁ ବାହାରିବେ ଆପଣ ଚାହୁଁଛନ୍ତି ବାବା ବୈଷ୍ଣବପୁରୀଙ୍କୁ ବାହାର କରନ୍ତୁ, ଆପଣଙ୍କୁ ଜେଲକୁ ଭର୍ତ୍ତି କରନ୍ତୁ? ହଁ, କୌଣସି ଭୁଲ କହିଛନ୍ତି? କୌଣସି ବାବଦରେ ଭୁଲ କେଉଁଠି କହିନାହାନ୍ତି ନାଗା ବାବା? କେଉଁଠି କହିନାହାନ୍ତି? କ'ଣ ପାଇଁ ହାତ ତାଙ୍କର ବାହି ଦେଇଛ? କ'ଣ ପାଇଁ ପାଗଳ କରିବାକୁ ଇଞ୍ଜେକ୍ସନ୍ ଦେଉଛ? କ'ଣ ପାଇଁ ତାକୁ ମାଡ଼ କରୁଛ? କ'ଣ ସେ ପାଣି ପିଇଲେ ମୁଁ କହିପାରୁନି ପାଟିରେ 70 ବର୍ଷର ବୁଢ଼ୀ, କ'ଣ ପାଇଁ ସେ କରୁଛନ୍ତି? କ'ଣ ପାଇଁ ରଥଯାତ୍ରା କହିଲେ? କୌଣସି ବାବଦରେ ଭୁଲ ନାହିଁ, କୌଣସି ବାବଦରେ ଭୁଲ ନାହିଁ,
जय श्रीराम। एथिला जने वृद्ध मांकर प्रतिक्रिया कि तांकु तुरंत वैष्णवपुरी को जेल रु बाहर करा जाओ जदि स्वच्छा अच्छी सरकार ए मां को गिरफ्त करा जाओ ए होची मां कर प्रतिक्रिया तब बाबा वैष्णवपुरी को जबे भाव रे केबे तुरंत जेल रु मुक्त करा जीवा पई ए मां मध्य दाबी करचंती आलोचना करबा भाई जानिबा को चाहिबा जबे बाबा बाबा वैष्णवपुरी को जेल रे भर्ती करा गला एहा गोटे साधु संत को विनाश करा पई षडयंत्र की। जय जगन्नाथ जय अलरनाथ। मु आपनकर ए अर्गस न्यूज माध्यम रे सरकार को कहबा को चाहे जे वैष्णवपुरी या भूल करते से चाहते रथयात्रा जगतनाथ जगन्नाथ रथयात्रा बंद कर जो षड्यंत्र चली से षड्यंत्र को से खोली देते रथयात्रा हो बोली कही रथयात्रा होता कौन प्रकार प्रभाव कोविड पड़ ना आपण मैंने भल भाव जानते द्वितीय भूल थी वैष्णवपुरी श्रीमंदिर खोल जाऊ आपण कोविड्र नियम मानिक सबुआटे मंदिर खोला आपण श्रीमंदिर खोलतु यहीटा द्वितीय भूल था वैष्णवपुरी तृतीय भूल था जे तमें रोहिणी कुंडटा को जो बंद कर जे साधु जे बाबा सी टे खोलिकी पा छिंच आईटा तो गोटे बड़ धर्तव्य अपराध नुहरी तुम पूरी मेडिकल आडमिट कर कटक को स्थानातरित कल आगे भल ट्रिटमेंट हाँपाई से ही बाहाना नहीं चौदवार जेल रखिल से जो भाइराल करते चिठी मत पगल बनवाई षड्र चली षड्र सत्य हो चिठी सत्य हो पगल इंजेक्शन दिहाई एसीबी मेडिकल भर्ती कराला तेणु जगन्नाथ या सहले है सरकार को तेणु ये जो माने मिछ चक्रांत करी साधु संतंकर देश ये भारत भूमि एवं श्रीक्षेत्र हूँ सब क्षेत्र जदि पुआ भूल कला बापा भूल मागुची कि आम गणमाध्यम सामने क्षमा प्रार्थना करे कहीं बाबा को जेल मुक्त कर निश्चित भाव में बाबा कौन सी किसी भूल ना कि पर्सनाल पर लोक आसी ना से दर्शन करते कि निजस्व किसी से स्वार्थ ना चार कोटी ओरिया बाबा बाग को बुझी से कार्य कर से निश्चित भाव में बाबा साधु सी जगतर दुख निजे दुख पाई जगतर हित से साधन करेणु साधु यू कार्य को प्रशंसा परिवर्तन सरकार जो निंदन कार्य कर घोर निंदा कर सरकार को ये न्यूज माध्यम रे सरकार बेस निश्चित भाव राज्य सरकार को ओडिशा प्रत्येक जगार निंदार स्वर मिलूप बाबा वैष्णवपुरी बाबा वैष्णवपुरी कोनाय कर अत्याचार करा वैष्णवपुरी को षड़ करी पागल बनई दवाई सरकार योजना करते बाबा वैष्णवपुरी को जेल में भर्ती करागला केबे बाबा वैष्णवपुरी को जेल मुक्त करश्न कर मानवाधिकार सुरक्षा संघ अपरपक्ष राज्य सरकार को कार्य को नहीं निंदा करानवाधिकार सुरक्षा संघ एने की आज ब्रह्मगिरी तहसीलदार को दाबी पत्र दवा सहित तुरंत जेल मुक्त करने मानवाधिकार सुरक्षा संघ पक्ष दाबी जोरदार होबे देखा बाकी रहा केबे सरकार पुलिस प्रशासन निद भांग बाबा वैष्णवपुरी को केबे जेल मुक्त दिजिव ताशावासी समस्त नजर रही ब्रह्मगिरी कालुचरण साहू अर्गस न्यूज।